ଆମେ ସମସ୍ତେ ଜୀବନରେ କ'ଣ ଖୋଜୁ? ଭଲ ପାଇବା, ସମ୍ପର୍କ, ଗୋଟେ ସଂଯୋଗ। ଏଇଟା ତ ସବୁ ମଣିଷର କାହାଣୀ। କିନ୍ତୁ ଆମେ ଯେଉଁ ପ୍ରେମ ଖୋଜୁ, ତାହା ପ୍ରକୃତରେ କ'ଣ? ଚାଲନ୍ତୁ, ଆଜି ପ୍ରେମର ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ରୂପ ବିଷୟରେ କଥା ହେବା। ଗୋଟିଏ ହେଉଛି ସେଇଟା ଯାହା ଆମେ ସାଧାରଣତଃ ଅନୁଭବ କରୁ, ଆଉ ଅନ୍ୟଟି ଏକ ଗଭୀର ଆଧ୍ୟାତ୍ମିକ ସତ୍ୟ। ହେଲେ କେବେ ଭାବିଛନ୍ତି, ଆମେ ଯେଉଁ ସବୁ ପ୍ରେମ କଥା କହୁ, ସେସବୁ କ'ଣ ସତରେ ଗୋଟିଏ ପ୍ରକାରର? ପରିବାର ପାଇଁ ଥିବା ଭଲ ପାଇବା, ସାଙ୍ଗମାନଙ୍କ ପାଇଁ ଥିବା ସ୍ନେହ ଆଉ ସାଧୁ ସନ୍ଥମାନେ ଯେଉଁ ପ୍ରେମ କଥା କହନ୍ତି, ସେସବୁ କ'ଣ ସମାନ? ଏହି ପ୍ରଶ୍ନରୁ ହିଁ ଆମର ଆଜିର ଆଲୋଚନା ଆରମ୍ଭ ହେବ। ଆମ ଶାସ୍ତ୍ରଗୁଡ଼ିକ ଏ ବିଷୟରେ ଦୁଇଟି ସମ୍ପୂର୍ଣ୍ଣ ଅଲଗା ରାସ୍ତା ଦେଖାଏ। ଗୋଟିଏ ହେଉଛି ଲୌକିକ ବା ସାଂସାରିକ ସ୍ନେହ, ଯାହା ବାହ୍ୟ ବସ୍ତୁ ବା ବ୍ୟକ୍ତି ଉପରେ ନିର୍ଭର କରେ, ଆଉ ଅନ୍ୟଟି ହେଉଛି ଦିବ୍ୟ ଭକ୍ତି, ଯାହା ଆତ୍ମାର ଏକ ଆନ୍ତରିକ ଅବସ୍ଥା। ତେବେ ଚାଲନ୍ତୁ, ଏ ଦୁଇଟା ଭିତରେ ପ୍ରକୃତ ପାର୍ଥକ୍ୟ କ'ଣ, ତାକୁ ଟିକେ ଭଲ ଭାବରେ ବୁଝିବା। ଚାଲନ୍ତୁ, ପ୍ରଥମେ ଦେଖିବା, ଆମେ ସାଧାରଣତଃ ଯେଉଁ ମାନବୀୟ ସ୍ନେହକୁ ଜାଣିଛେ, ଏହା ଆମକୁ ମିଳନର ପ୍ରତିଶ୍ରୁତି ତ ଦିଏ, କିନ୍ତୁ ସବୁବେଳେ ସେଇ ପ୍ରତିଶ୍ରୁତି ପୂରଣ ହୋଇପାରେନି। ଏହାର ସୀମା କ'ଣ ଆଉ କାହିଁକି ଏହା ଅପୂର୍ଣ୍ଣ ରହିଯାଏ, ଆସନ୍ତୁ ଜାଣିବା। ଏଠି ଗୋଟେ ବହୁତ ବଡ଼ କଥା କୁହାଯାଇଛି। କୁହାଯାଉଛି କି ପାର୍ଥିବ ପ୍ରେମ ଗୋଟେ କୃତ୍ରିମ ଯନ୍ତ୍ର ଭଳି। ମାନେ ଏହା ପ୍ରତିଶ୍ରୁତି ତ ଦିଏ ଯେ ଦୁଇ ଜଣକୁ ମିଶେଇଦେବ, କିନ୍ତୁ ପ୍ରକୃତରେ ସେମାନେ ଅଲଗା ହିଁ ରହନ୍ତି। ସେଥିପାଇଁ ତ ଶେଷରେ ଦୁଃଖ, ବିଚ୍ଛେଦ ଆସିବା ସ୍ୱାଭାବିକ। ତେବେ ଏ ଦୁଃଖର ମୂଳ କାରଣ କ'ଣ? ଆମ ବୈଦିକ ଗ୍ରନ୍ଥ ଅନୁସାରେ ସବୁକିଛି ଆରମ୍ଭ ହୁଏ ଆସକ୍ତିରୁ। ଯେତେବେଳେ ଜଣେ କୌଣସି ଇନ୍ଦ୍ରିୟ ବିଷୟବସ୍ତୁ ପ୍ରତି ବେଶୀ ଆସକ୍ତ ହୋଇଯାଏ, ସେଇଠୁ ହିଁ ତାର ଅଧପତନର ଚକ୍ର ଆରମ୍ଭ ହୋଇଯାଏ। ଆଉ ଏହି ଯେଉଁ ଅଧପତନର ଚକ୍ର, ଦେଖନ୍ତୁ କେମିତି କାମ କରେ। ପ୍ରଥମେ ଆସେ ଚିନ୍ତନ, ତାପରେ ସେଥିରୁ ଜନ୍ମ ନିଏ ଆସକ୍ତି, ଆସକ୍ତିରୁ କାମନା ବା ଇଚ୍ଛା, ଆଉ ଯେତେବେଳେ ସେ ଇଚ୍ଛା ପୂରଣ ନ ହୁଏ, ସେତେବେଳେ ଆସେ କ୍ରୋଧ, କ୍ରୋଧରୁ ମୋହ, ଆଉ ଶେଷରେ ବୁଦ୍ଧିର ସମ୍ପୂର୍ଣ୍ଣ ବିନାଶ। ଦେଖିଲେ, ଗୋଟିଏ ଆସକ୍ତିର ପରିଣାମ କେତେ ଭୟଙ୍କର? ତେବେ ପ୍ରଶ୍ନ ଉଠୁଛି, ଯଦି ସାଧାରଣ ସ୍ନେହର ଏତେ ସୀମା ଅଛି, ତେବେ ପ୍ରକୃତ ପ୍ରେମ ବୋଲି କିଛି ଅଛି କି? ହଁ, ଅଛି। ଆଉ ସେଇଠି ଆମେ ଦିବ୍ୟ ପ୍ରେମର ଧାରଣା ବିଷୟରେ କଥା ହେବା। ଏହା ଏକ ଉଚ୍ଚତର ଏବଂ ସମ୍ପୂର୍ଣ୍ଣ ଭିନ୍ନ ଅନୁଭବ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା, ଦିବ୍ୟ ପ୍ରେମ ବାହାର କିଛି ପାଇବାକୁ ଚାହେଁନି। ଏହା ନିଜ ଭିତରର ଏକ ଅନୁଭବ। ଏଠି ଦୁଇଟି ଅଲଗା ସତ୍ତା ମିଶିବାର କଥା ନାହିଁ, ବରଂ ନିଜ ଭିତରେ ଥିବା ସେହି ଅସୀମ ସତ୍ତାକୁ ଅନୁଭବ କରିବାର କଥା। ଏଥିପାଇଁ କୌଣସି ବାହ୍ୟ ବସ୍ତୁ ଦରକାର ନାହିଁ। ଆଉ ଏହି ଦିବ୍ୟ ପ୍ରେମ ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା, ସେଇଟାକୁ ହିଁ କୁହାଯାଏ ଭକ୍ତି। ଏହା କେବଳ ଗୋଟେ ଶବ୍ଦ ନୁହେଁ, ଏହା ହେଉଛି ଶ୍ରଦ୍ଧା, ସମର୍ପଣ ଆଉ ବିଶ୍ୱାସର ଏକ ନିରନ୍ତର ଯାତ୍ରା। ଆଉ ଜାଣିଛନ୍ତି, ଯେତେବେଳେ ଭକ୍ତି ତାର ସବୁଠୁ ଉଚ୍ଚ ସ୍ତରରେ ପହଞ୍ଚିଯାଏ, ସେଇ ଅବସ୍ଥାକୁ ହିଁ କୁହାଯାଏ ପ୍ରେମ। ଏହା ହେଉଛି ସମ୍ପୂର୍ଣ୍ଣ ଶୁଦ୍ଧ, ନିଃସ୍ୱାର୍ଥପର ପ୍ରେମ। ଏଠି ମୁଁ କିମ୍ବା ମୋର ପାଇଁ କୌଣସି ଜାଗା ନାହିଁ। ଆଉ ଯେତେବେଳେ ବି ଆମେ ଏଇ ନିଃସ୍ୱାର୍ଥପର ଶୁଦ୍ଧ ପ୍ରେମ କଥା କହୁ, ଆମ ମନକୁ କାହା କଥା ଆସେ? ରାଧା ଆଉ କୃଷ୍ଣ। ସେମାନଙ୍କର କାହାଣୀ କେବଳ ଇତିହାସ ନୁହେଁ, ବରଂ ଦିବ୍ୟ ପ୍ରେମର ଏକ ଜୀବନ୍ତ ଉଦାହରଣ। ଦେଖନ୍ତୁ, ରାଧାକୃଷ୍ଣଙ୍କର ସମ୍ପର୍କ କେବଳ ଏକ ସାଧାରଣ ପ୍ରେମ କାହାଣୀ ନୁହେଁ। ଏହାକୁ ଏକ ଆଧ୍ୟାତ୍ମିକ ନାଟକ ଭଳି ଦେଖାଯାଏ, ଯାହା ମାଧ୍ୟମରେ ସେହି ଦିବ୍ୟ ପ୍ରେମ ପୃଥିବୀରେ ପ୍ରକଟ ହୁଏ। ଏହା ଶାରୀରିକ ସ୍ତରର ବହୁତ ଉପରେ। ଏହାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ଗୋପୀମାନେ, ଆଉ ଖାସ୍ କରି ରାଧା। ସେମାନେ କ'ଣ ଚାହୁଁଥିଲେ? ନିଜର ସୁଖ? ନା, କେବଳ ଆଉ କେବଳ କୃଷ୍ଣଙ୍କର ଆନନ୍ଦ। ସେମାନେ ନିଜର ସବୁ ଇଚ୍ଛା, ଏପରିକି ନିଜର ପରିଚୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିଦେଇଥିଲେ। ଆଚ୍ଛା, ଏଇ ନିଃସ୍ୱାର୍ଥପର ଭକ୍ତିକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଗୋଟିଏ ବହୁତ ସୁନ୍ଦର କାହାଣୀ ଅଛି। ଏହି କାହାଣୀ ଆମକୁ ଦେଖାଏ ଯେ ନିଜକୁ ବଞ୍ଚାଇବା ଆଉ ନିଃସ୍ୱାର୍ଥ ଭାବରେ ସମର୍ପିତ ଦେବା ଭିତରେ କେତେ ବଡ଼ ପାର୍ଥକ୍ୟ। କାହାଣୀଟି ଏମିତି। ଥରେ କ'ଣ ହେଲା ନା, ଭଗବାନ କୃଷ୍ଣ ହଠାତ୍ ପେଟରେ ଭୀଷଣ ଯନ୍ତ୍ରଣା ହେବାର ଅଭିନୟ କଲେ। ତାଙ୍କର ସମସ୍ତ ରାଣୀ, ଭକ୍ତ ସମସ୍ତେ ବ୍ୟସ୍ତ ହୋଇଗଲେ। ସମସ୍ତେ ବ୍ୟସ୍ତ ହୋଇ ପଚାରିଲେ, ଏହାର ଉପଚାର କ'ଣ? ସେତେବେଳେ କୃଷ୍ଣ କହିଲେ, ଗୋଟିଏ ହିଁ ଉପାୟ ଅଛି। ଯଦି ମୋର କୌଣସି ସଚ୍ଚା ଭକ୍ତ ତା ପାଦଧୁଆ ପାଣି ମୋତେ ପିଇବାକୁ ଦିଏ, ତେବେ ଯାଇ ମୁଁ ଭଲ ହେବି। ଏହା ପ୍ରକୃତରେ ପ୍ରେମର ଏକ ପରୀକ୍ଷା ଥିଲା। ଏ କଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ। ଏପରିକି ତାଙ୍କର ରାଣୀମାନେ ବି ପଛେଇଗଲେ। କାହିଁକି? କାରଣ ସମସ୍ତେ ଡରିଲେ। ଭଗବାନଙ୍କ ନିଜ ପାଦ ଧୁଆ ପାଣି ଦେବା, ଏହା ତ ମହାପାପ। ଏଥିପାଇଁ ତ ନରକଦଣ୍ଡ ମିଳିବ। ତେଣୁ ସେମାନଙ୍କ ପ୍ରେମ ନିଜ କଲ୍ୟାଣର ଭୟ ଆଗରେ ହାରିଗଲା। କିନ୍ତୁ ଯେତେବେଳେ ଏ ଖବର ରାଧାଙ୍କ ପାଖରେ ପହଞ୍ଚିଲା, ସେ ମୁହୂର୍ତ୍ତେ ବି ଅପେକ୍ଷା କଲେନି। ସେ କହିଲେ, ଯଦି ମୋ ପ୍ରଭୁଙ୍କ କଷ୍ଟ ଦୂର କରିବା ପାଇଁ ମୋତେ ଚିରକାଳ ପାଇଁ ନରକରେ ବି ରହିବାକୁ ପଡ଼େ, ମୁଁ ରାଜି। ମୋ ପାଇଁ ପ୍ରଭୁଙ୍କ କଷ୍ଟ ଦୂର କରିବା ହିଁ ସବୁକିଛି। ଏହା ହିଁ ଥିଲା ପ୍ରକୃତ ନିଃସ୍ୱାର୍ଥପର ପ୍ରେମ। ତେବେ ଏ କାହାଣୀରୁ ଆମେ କ'ଣ ବୁଝିଲେ? ଏହା ଏକ ଏମିତି ପ୍ରେମ କଥା କହୁଛି ଯାହା ନିଜ ମୁଁପଣର ବହୁତ ଉପରେ। ଏହା ଏକ ଏମିତି ପ୍ରେମ ଯାହା ନିଜର ସ୍ୱାର୍ଥର ସୀମାକୁ ଅତିକ୍ରମ କରିଯାଏ। ତେବେ ଦେଖନ୍ତୁ, ଏଇଠି ହିଁ ମୂଳ ପାର୍ଥକ୍ୟ। ସାଧାରଣ ମାନବୀୟ ସ୍ନେହରେ ଆମେ ନିଜର ପୂର୍ତ୍ତି ଖୋଜୁ, କିନ୍ତୁ ଦିବ୍ୟ ଭକ୍ତି, ସେଠି ନିଜକୁ, ନିଜର ଅହଂକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବାକୁ ପଡ଼େ। ଗୋଟିଏ ହେଉଛି ପାଇବା ପାଇଁ, ଆଉ ଅନ୍ୟଟି କେବଳ ଦେବା ପାଇଁ। ଏହାକୁ ବୁଝିବା ପାଇଁ ଆଉ ଗୋଟେ ବହୁତ ସୁନ୍ଦର ଉଦାହରଣ ଦିଆଯାଏ, କୃଷ୍ଣଙ୍କ ବଂଶୀର। ଭାବନ୍ତୁ ତ, ବଂଶୀ ଭିତର ସମ୍ପୂର୍ଣ୍ଣ ଖାଲି ଥାଏ ବୋଲି ତ ସେଥିରୁ ଏତେ ମଧୁର ସଙ୍ଗୀତ ବାହାରିପାରେ। ଠିକ୍ ସେମିତି ଯେତେବେଳେ ଜଣେ ନିଜର ଅହଂକୁ ସମ୍ପୂର୍ଣ୍ଣ ଖାଲି କରିଦିଏ, ସେତେବେଳେ ହିଁ ଦିବ୍ୟ ପ୍ରେମ ତାକୁ ପରିପୂର୍ଣ୍ଣ କରେ। ତେବେ ଶେଷରେ ଆସନ୍ତୁ ନିଜକୁ ଗୋଟେ ପ୍ରଶ୍ନ ପଚାରିବା। ଯଦି ପ୍ରେମର ଅର୍ଥ କେବଳ ଦେବା ହୋଇଯାଏ, ପାଇବାର କୌଣସି ଆଶା ନ ରହେ, ତେବେ କ'ଣ ହେବ? ଆମ ଜୀବନ, ଆମ ସମ୍ପର୍କଗୁଡ଼ିକ କେମିତି ବଦଳିଯିବ? ଏ ବିଷୟରେ ଟିକେ ଭାବିବା।